ରାଇସ୍ ପାଉଡ଼ର ଦୋସା। ରାଇସ୍ ପାଉଡ଼ର ଦୋସା ପାଇଁ ମୁଁ ଏଠି ନେଇଯାଇଛି 1 କପ୍ ରାଇସ୍ ପାଉଡ଼ର, ଯେଉଁଟା ଇଜିଲି ଆଭେଲେବୁଲ ମିଳୁଛି। 2 କପ୍ସ ରାଇସ୍ ପାଉଡ଼ର, 1 କପ୍ କହିଥିଲି ସରି। ଏଇଟା ହେଉଛି ଇନ୍ଷ୍ଟାଣ୍ଟ ରାଇସ୍ ପାଉଡ଼ର ଦୋସା। ଆପଣଙ୍କ ଗୋଟେ ଟାଇମ୍ ଥିବ ଯେତେବେଳେ ବହୁତ ବ୍ୟସ୍ତରେ କ'ଣ କରିବେ ଜାଣିପାରିବେନି, ଏଇ ପ୍ରୋସେସ୍ରେ ଦୋସା କରନ୍ତୁ, ବହୁତ ହି ଇଜି ଆଉ ବହୁତ ହି ହେଲ୍ଦି। ନେକ୍ସଟ ଆମେ ଆଡ୍ କରିବା ଜିରା 1 ସ୍ପୁନ୍। ନେକ୍ସଟ ମୁଁ ଦେଖାଇଦେଉଛି କଟା ହେଇଥିବା ପିଆଜ, ମୁଁ ଏଠି ବହୁତ ସ୍ମଲ୍ ଇଏରେ ଗ୍ରେଟେଡ଼ କରିଦେଇଛି କ୍ୟାରଟ୍, ଆଉ ଏଇଟା ହେଉଛି ଧନିଆ ପତ୍ର, ଚିଲି, ସବୁ ଆଡ୍ କରିଦେବା 1 ବାଇ 1। ଆପଣ ଚାହିଁଲେ କିଛି ଭେଜିଟେବଲ୍ସ ବି ଆଡ୍ କରିପାରିବେ, ଯେମିତିକି କ୍ୟାପ୍ସିକମ୍, ଛୋଟ କଟା ବିନ୍ସ, ନେକ୍ସଟ ଆଡ୍ କରିବେ ସଲ୍ଟ। ସଲ୍ଟର ଟେଷ୍ଟ ହିସାବରେ ରାଇସ୍ ପାଉଡ଼ରରେ ଅଳ୍ପ ଅଳ୍ପ କରି ପାଣି ପକାଇବା, 5 କପ୍ ପାଣି ଦରକାର ହେବ। ଫାର୍ଷ୍ଟ ଆମେ ଏକାଥରେ ପକାଇଦେବେନି, ପାଣି ଢାଳିଦେବେନି, ଚୁଲି ଗୋଳେଇବେ। ଟୁ କପ୍ସ ମୁଁ ଅଲରେଡ଼ି ଆଡ୍ କରିସାରିଲିଣି, ନେକ୍ସଟ ଆଡ୍ କରିବା 1 କପ୍। ପାଣିଆ କନ୍ସିଷ୍ଟେନ୍ସି ହୁଏ, ବହୁତ ହି ପତଳା କନ୍ସିଷ୍ଟେନ୍ସିରେ ରହିବ। ନେକ୍ସଟ ଆଡ୍ କରିବା ଚିଲି ଫ୍ଲେକ୍ସ, ଆପଣ ଯଦି ପକାଇବାକୁ ନଚାହାନ୍ତି, କାରଣ ଅଲରେଡ଼ି ଆମର ଗ୍ରୀନ୍ ଚିଲିର ଛୋଟ ଛୋଟ ପିସେସ୍ ପଡ଼ିଛି, ସ୍କିପ୍ କରିବାକୁ ଚାହିଁଲେ ବି ସ୍କିପ୍ କରିପାରିବେ, ପକାଇଲେ ଟିକେ ଟେଷ୍ଟ ଭଲ ହୁଏ। ଏଟାକୁ ଗୋଳେଇ ସାରିଲା ପରେ 10 ମିନିଟ୍ସ ଆମେ ରଖିଦେବା, ନେକ୍ସଟ ଆମେ ଦୋସା ବନାଇବା। ତାପରେ 10 ମିନିଟ୍ସ ରଖିଦେବେ, ବହୁତ ହି ଇଜି, ଆପଣ ଯେତେବେଳେ ଅଫିସରୁ ଟାୟାର୍ଡ଼ ହେଇକି ଆସୁଛନ୍ତି ରାତିରେ ବି ବନାଇପାରିବେ, ବହୁତ ହି କ୍ରିସ୍ପି ହୁଏ, ପିଲାମାନଙ୍କୁ ବି ବହୁତ ଭଲ ଲାଗେ। ଆଉ ଟିକେ ହେଲ୍ଦି କରିବା ପାଇଁ ଆପଣ ଆ ଭିତରେ ଅନ୍ୟ ବି ଭେଜିଟେବୁଲ୍ସ ଆଡ଼୍ କରିପାରିବେ, କିନ୍ତୁ ଛୋଟ ଛୋଟ ପିସେସ୍ରେ କରିବେ। 10 ମିନିଟ୍ସ ରଖିଲା ପରେ ଏମିତି ଭଲ ଭାବରେ ଆଉ ଟିକେ ଗୋଳେଇ ନେବେ, ଯଦି ଲାଗେ ବେଶୀ ଟିକେ ଗାଢ଼ା ହେଇଯାଇଛି, ଆଉ ଅଳ୍ପ ପାଣି ବି ଆଡ଼୍ କରିପାରିବେ, କାରଣ ତା'ର କନ୍ସିଷ୍ଟେନ୍ସି ଏତିକି ପତଳା ରହିବ। ନେକ୍ସଟ ମୁଁ ବସାଇ ଦେଇଛି ତାୱା, ଟିକେ ଗ୍ରିଜ୍ କରିନେବେ ଅଏଲ୍ରେ, ମଶା ଖାଉଥିବେ ଗୋଟେ ଜାଗାରେ ପକାଇବେନି, ଏମିତି ବୁଲେଇ ବୁଲେଇକି ଏପଟେ ପକାଇବେ ସେପଟେ ପକାଇବେ, ତା'ର ପିଠାର ଥିନ୍ନେସ୍ଟା ଆସିବ ଆଉ କୁକ୍ ବି ଭଲ ଭାବରେ ହେବ। ଦେଖନ୍ତୁ ଏମିତି ସାଇଡ଼୍ରୁ ଯେତେବେଳେ ଏମିତି ବାହାରିବା ଷ୍ଟାର୍ଟ ହେଇଯିବ, ମାନେ ତା'ର ଷ୍ଟିକ୍ କରୁନି ଆଉ ତାୱାରେ, ସେ ଜାଣିବେ ଯେ ଏପଟେ ହେଇ ଗୋଟେ ପଟ ହେଇଗଲାଣି। ଏବେ ଆମେ ରିଫାଇନ୍ ଅଏଲ୍ ଆଡ଼୍ କରିନେବା, ଦେଖିଲେ ଜାଣିପାରୁଥିବେ କେତେ ସୁନ୍ଦର କ୍ରିସ୍ପି ହେଇଛି, ଆଉ ଦେଖା ବି ଯାଉଛି ଏତେ ବଢ଼ିଆ, ଟେଷ୍ଟି ବି ବହୁତ ଲାଗେ, ଆପଣ ଟ୍ରାଏ କରିବେ ନିଶ୍ଚୟ। ବହୁତ ହି ଇନ୍ଷ୍ଟାଣ୍ଟ ପ୍ରୋସେସ୍ରେ ହୁଏ। ହେଇଗଲାଣି, ଏବେ ଆମେ ତାକୁ ମୁଁ ତାକୁ ଲେଉଟେଇନି, ମାନେ ଟର୍ନ କରିନି, ଜଷ୍ଟ ତାକୁ ରାପ୍ କରିନେଲି। ନେକ୍ସଟ ବାକି ତାକୁ ବି ଆମେ କରିନେବା, ଦେଖିଲା ବେଳକୁ ବଢ଼ିଆ ଲାଗୁଛି ନା, ଖାଇବାକୁ ଇଚ୍ଛା ଆପଣ ଟେମ୍ପ୍ଟିଙ୍ଗ ଲାଗୁଛି ନାଇଁ। ଏବେ ଅଏଲ୍ ଆଡ଼୍ କରିନେବେ, ଚାରିଆଡ଼େ ଏମିତି ଘୋରେଇ ଘୋରେଇକି ପକାଇବେ, ସବୁଆଡ଼କୁ ଭଲ ଭାବରେ ଯେମିତି ସ୍ପ୍ରେଡ଼୍ ହେଇଯିବ। ସାଇଡ଼୍ ସାଇଡ଼୍ରୁ ପିଠଉଟା ଷ୍ଟାର୍ଟ କରିବେ, ଗୋଟେ ଜାଗାରେ ପକାଇଦେଲେ ପିଠାଟା ବହୁତ ମୋଟା ହେଇଯିବ, ଭଲ ଲାଗିବନି।